ଦାନ୍ତ ପୋକ ଖାଇଥିବା ରୋଗକୁ କ୍ୟାନ୍ସରର ରୋଗ କହି ବୋହୂକୁ ଶ୍ୱଶୁର ଘର ଲୋକେ ବିଦା କରିଦେଲେ। ଆଉ ଏଇ ଦୁଃଖ ସହି ନପାରି ଶେଷରେ ନବବଧୂ ଆତ୍ମହତ୍ୟା କରିଛି। ବାହାଘରର 12 ଦିନ ପରେ ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ପଟିଆର ଏକ ପରିବାର ଉପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ନବବଧୂର ପରିବାର ଲୋକେ। ସିଧାସଳଖ ଆମେ ଆପଣଙ୍କୁ ଭିଜୁଆଲ୍ ଦେଖାଉଛୁ, ଇଏ ହେଉଛନ୍ତି ସେଇ ନବବଧୂର ଶବ ଆପଣ ଦେଖୁଛନ୍ତି, ଯେଉଁଠି ବର୍ତ୍ତମାନ ସମୟରେ ଶବ ବ୍ୟବଚ୍ଛେଦ କରିବା ପାଇଁ ବର୍ତ୍ତମାନ ସମୟରେ ନିଆଯାଉଛି। ଏବଂ ପୁରା ପରିବାର ଲୋକଙ୍କର ଅଭିଯୋଗ କ'ଣ ଥିଲା ତାଙ୍କ ସହିତ ଆଲୋଚନା କରିବା, ମାନେ ଯେ ଝିଅର ନାଁ କ'ଣ, ଆପଣଙ୍କ ଘର କେଉଁଠି, ଆପଣ ବାହାଘର କଲେ କେତେବେଳେ, କ'ଣ ପୁରା ଘଟଣା ହେଲା ଝିଅ ହେଲା। ମୋ ଘର ରସୁଲଗଡ଼, ସିଏ ମୋ ମାଉସୀ। ସିଏ ଆମେ ପଟିଆରେ ବାହାଘର ଠିକ୍ ହେଲା ପରେ ପଟିଆରେ ଝିଅ ଦେଖିକି କହିଲେ ଆମର କିଛି ନୋ ଡିମାଣ୍ଡ, ବାହାଘର ହେଲା ପରେ ନୋ ଡିମାଣ୍ଡ କହିଲା ପରେ ବି କହିଲେ ଆମର ମଣ୍ଡପରେ ବାହାଘର କରିବା ଦରକାର, ଆମର ମଣ୍ଡପରେ ବାହାର କଲୁ, ମଟନ୍ ବି ଖାଇବେ, ଆମେ ସବୁ ଆୟୋଜନ କଲୁ। ଝିଅ ବାହା ହେଇଗଲା, ଝିଅ ବାହା ହେଇଗଲା 12 ଦିନ ପରେ ତା ଦାନ୍ତ ଯେତେ ବିନ୍ଧା ହେଲା, ସିଏ ପୋକ ଖିଆ ଇଏରୁ ସିଏ ତାଙ୍କର ସାଙ୍ଗ ପୁଅର ସାଙ୍ଗ ଯିଏକି ସିଏ କହିଲା ଇଏ କ୍ୟାନ୍ସରର ଗତି କରୁଛି, କ୍ୟାନ୍ସର ଗତି କରୁଛି କହିଲା ପରେ ଇଏ ପୁଅର ମାମୁଁକୁ ଡାକିକି କହିଲେ ତୁମେ ଏଠୁ ଝିଅକୁ ନେଇଯାଅ। ଝିଅକୁ ନେଇଗଲା ପରେ ଝିଅକୁ ନେଇଯାଅ, ଆମେ ଏଠି ଏମ୍ସ ଦେଖିଲା ପରେ ସେ କହିଲେ ନାଇଁ ଏଇଟା ନର୍ମାଲ, ଏଇଟା କିଛି ନୁହଁ, ଏଇଟା ଦାନ୍ତ ପୋକ ଖିଆ, ଏଇଟା ତୁମେ ନେଇକି ଏକ୍ସରେ ଇଏ କଲା ପରେ ଆପଣଙ୍କ ସବୁ ଠିକ୍ଠାକ୍ ହେଇଯିବ। କି ଆମେ ଏଠି ଝିଅର ଦାନ୍ତ ସବୁ ଟ୍ରିଟମେଣ୍ଟ କଲାପରେ ସେଠୁ ସିଏ ଭଦ୍ରଲୋକୀ ଡାକିକି କହିଲେ ରେ ଆମେ ସେ ରୋଗିଣୀ ଝିଅକୁ ନେବୁନି, ତୁମେ ତୁମର ଜିନିଷପତ୍ର ଠିଉ ଜିନିଷପତ୍ର ନେଇଯାଅ, ଜିନିଷପତ୍ର ନେଇକି ଝିଅକୁ ଆମେ ନେବୁନି। ଝିଅର ଝିଅର କଥାବାର୍ତ୍ତାରେ ମାନେ ଘର ଲୋକ କଥାବାର୍ତ୍ତା ଭିତରେ ଝିଅ ଲୋକର ଝିଅର ଲୋକ ମାନେ କଥା ଶୁଣିଲା ପରେ ଆମେ କଥାବାର୍ତ୍ତା ଭିତରେ ଜାଣିକି ଝିଅ ସକାଳେ ଜାଣିଲା ପରେ 10:30 ହେଲା ଘର ଉପର ଚାବି ନେଇକି ସେ ଆଉ ଭାରସାମ୍ୟ ନ ହରାଇକି ସେ ସୁଇସାଇଡ଼ କରିଦେଇଛି। ମାନେ ସଭ୍ୟ ସମାଜ ଭିତରେ ଏଭଳି ଏକ ଘଟଣାକୁ ମାନେ ଏତେ ପଇସା ଥାଇକି ମଣିଷର ଏତେ ଛୋଟ ନୀଚ ମଣିଷର ହୀନତା ଦେଖିବାକୁ ଗଲେ ମାନେ ତାଙ୍କର କ'ଣ ପଇସା କ'ଣ ହେବ, ଇଆଡ଼େ କହିଲେ ଆମ ଡିମାଣ୍ଡ ନାହିଁ ହେଲେ ଟ୍ରିଟମେଣ୍ଟ କରିବାକୁ ନେଇକି ଯିବାକୁ ଆଙ୍କର ବି ନିଜର କାପାସିଟି ନାହିଁ, ପଇସା ହେଲେ କ'ଣ ହେବ ଦାବି କ'ଣ ରଖୁଛନ୍ତି। ଆମେ କହିବା କଥା ଯେଉଁ ଯାହାର ଯେଉଁ ଶାଶୁ ଆଉ ଯେଉଁ ନିର୍ଯାତନା ଦେଇକି ଯେଉଁ କହିଲାରେ ରୋଗଣୀ ଇଏ ବୋଲି ତା ପ୍ରତି ଆମର ଆଇନର ମାନେ ଦଣ୍ଡନୀୟ ଯେମିତି ଅପରାଧ କରିଛନ୍ତି ତାଙ୍କ ପାଇଁ ଏଇଟା ଆଇନ ଦଣ୍ଡ ତାଙ୍କୁ ଯେମିତି ମିଳୁ। ନିର୍ଯାତନା ପାଇଁ ନବବଧୂର ମୃତ୍ୟୁ ଅଭିଯୋଗ ଆସିଛି। ସବୁଠୁ ବଡ଼ କଥା ହେଉଛି ଦାନ୍ତରେ ପୋକ ଲାଗିଥିଲା ଏବଂ ଏଇଥିପାଇଁ ଯନ୍ତ୍ରଣା ହେଉଥିଲା, ଡାକ୍ତର ଦେଖିବା ପରେ ଡାକ୍ତର ଆଗକୁ କ୍ୟାନ୍ସର ହୋଇପାରେ ବୋଲି ଚେତାବନୀ ଦେଇଥିଲେ, କିନ୍ତୁ ଶ୍ୱଶୁର ଘର ଲୋକେ ବୁଝିଲେ ଯେ କ୍ୟାନ୍ସର ପାଇଁ ଆମକୁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଆମକୁ ରୋଗିଣା ବହୁ ମିଳିଛି। ଯେଉଁଥିପାଇଁ ବାହାଘରର 12 ଦିନ ପରେ ଶ୍ୱଶୁର ଘର ଲୋକେ ବାପ ଘରକୁ ଝିଅକୁ ଠେଲି ଦେଇଥିଲେ, ପରବର୍ତ୍ତୀ ସମୟରେ ନିର୍ଯାତନା ସହି ନପାରି ନବବଧୂ ଏବେ ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକଙ୍କ ଦାବି କୋଠରୁ କୋଠ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ବିଶେଷ ଭାବରେ ଯେଉଁମାନେ ସଭ୍ୟ ସମାଜ ଭିତରେ ଏଭଳି ଅସଭ୍ୟ କାମ କରିଛନ୍ତି, ଜଣଙ୍କୁ ନିର୍ଯାତନା ଦେଇ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛନ୍ତି, ଆଇନ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।